Ini jalan. Terima kasih.
ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ଏ ଜାଗାରେ ଆପଣମାନେ ଦେଖିପାରୁଥିବେ ମାଆକେ ରହିବା ଶୁଣିଲେ ବହୁତ ଦୁରିଆରୁ ବି ଆସୁଛନ୍ ଭକ୍ତମାନେ ମାଆକେ ଦର୍ଶନ କରିବାର ଲାଗି କିଛି ଭକ୍ତ ଆସିଛନ୍ ଟିକେ ଆସନ୍ ତାଙ୍କର ପ୍ରତିକ୍ରିୟା ନେବା ଆଜ୍ଞା ଆପଣଙ୍କର ନାଁ ଟିକେ କହିବେ ମୋ ନାଁ ରମେଶ କୁମାର ସାହୁ ଆଉ ମୁଁ ଅଛେ ଗନିଆପାଲି ହାଇସ୍କୁଲରେ କେତେବେଳେ ଆସିଲ ଇନକେ ଘଣ୍ଟେ ଦୁଇ ଘଣ୍ଟା ହେଇଗଲା ନ କେନ୍ତା ଲାଗୁଛେ ସମଲେଇ ମନ୍ଦିର ପ୍ରତିଷ୍ଠା ଆଜ୍ଞା ବାସ୍ତବରେ ଦେଖିବାକୁ ଗଲେ ମାଙ୍କର ମହିମାଟା ପୁରୁଣାଟା ଅପାରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଶୁଣିଲା ପରେ ବହୁତ ଖୁସି ଲାଗ୍ଲା ଦେଖ୍ବାର୍ ଲାଗି ଆସିଛୁ ମାଙ୍କୁ ଦର୍ଶନ କରିବାର ଲାଗି ଦେଖିକିରି ବହୁତ ଭଲ ଲାଗ୍ଲା ଗାଁରେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ ଅନ୍ନ ଛତ୍ରର ବ୍ୟବସ୍ଥା କରିଛନ୍ ବିଭିନ୍ନ ପ୍ରକାର ନାଟ ହେଉଛି ପାଲା ହେଉଛି ପାରାୟଣ ହେଉଛି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ମନ୍ଦିର ପ୍ରଦେଶ ସେଟା ମାଙ୍କର ସଂଯୋଗ ଆଜ୍ଞା ଆଜ୍ ଆମେ ଯାଇଥିଲି ପାଇମାଲ ପାଇମାଲରୁ ଫେରିଲା ବେଳକେ ଜଷ୍ଟ ଛକି ଗଲି ବେଳକେ ତରଭୁଜ ବିକ୍ରି ହଉଥିଲା ସେନୁ ଠିଆ ହେଲି ଦେଖିଲି ଯେ ମନ୍ଦିରଟା ଦିଶୁଛି ମନ୍ଦିରଟା ଦେଖିଲା ପରେ ଦେଖିଲି ଯେ ଲାଇଟ୍ ଜଳୁଛି ତ ସେନୁ ମୁଁ ପଳେଇ ଆସିଲି ଏଠାନ୍କେ ମାଙ୍କୁ ଦର୍ଶନ କଲି ଏଠାନେ ଅନ୍ନ ଛତ୍ରରେ ଭୋଗ ଖାଇଲି ଆଜି ଇହାଦେ ଫେର ପଦ୍ମପୁରୁ ବାହାରିକିରି ଇହାଦେ ସନ୍ଧ୍ୟାରେ ଫେର ଦେଖି ଆସିଛି ଆସିଛି କାର୍ଯ୍ୟକ୍ରମ ହେଲେ ଜିଆର ସୁଶାନ୍ତ କେ କେନ୍ସି ବି କାର୍ଯ୍ୟକ୍ରମ ଆମେ ଦେଖ୍ବାର୍ ଚାହିଁଲେ ଜିଆର ସୁଶାନ୍ତ ମାରିଲେ ବାହାରି ଆମେ ସବୁ ବୁଝି ନେଇ ପାର୍ବା ବୋଲେ ତମର ଚ୍ୟାନେଲ ମାଧ୍ୟମରେ ଆମେ ସବୁ ଘରେ ବସିକି ଦେଖି ପାରୁଛୁ ଚାଲ ବହୁତ ବହୁତ ଧନ୍ୟବାଦ ବହୁତ ଖୁସି ଲାଗିଲା ଆପଣଙ୍କ ମିଶିକରି ତ ଚାଲନ୍ ଯାତ୍ରାରେ କେତେ ସବୁ ଜିନିଷ ହେଇଛି ଆମେ ଟିକେ ଦେଖ୍ମା ବୁଲ୍ମା ଆସ୍ମା ଲାଗବା।